ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ଚର୍ଚ୍ଚା ରହିଛି। ପ୍ୟୁ ରିସର୍ଚ୍ଚ ସେଣ୍ଟରର ପ୍ରଥମ ପସନ୍ଦ ଆସିଛି ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦି। 80% ଭାରତୀୟଙ୍କର ପ୍ରଥମ ପସନ୍ଦ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ସମ୍ବିତ ପାତ୍ର ଅଛନ୍ତି। ସାର୍, ଯେମିତିକି ରିପୋର୍ଟ ଆସିଛି ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କର ଲୋକପ୍ରିୟତାକୁ ନେଇକି ଚର୍ଚ୍ଚା ହେଉଛି, ଡିବେଟ୍ ହେଉଛି, ଲୋକ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ୍ ହେଉଛି ଯେ ପୁଣି ଥରେ ଲୋକପ୍ରିୟତା କୋଉଠି ନା କୋଉଠି ଶୀର୍ଷ ରହିଛନ୍ତି। କ'ଣ ଆଜ୍ଞା, ଦେଖନ୍ତୁ, ପ୍ୟୁ ସର୍ଭେ ଆଜି ବିଶ୍ୱରେ ଗୋଟେ ସ୍ଥାପିତ ସର୍ଭେ। ଅନେକ ଦେଶରେ ପ୍ୟୁ ସର୍ଭେ ସର୍ଭେ କରୁଛି। ଆପଣମାନେ ବିଗତ ସମୟରେ 2019 ପୂର୍ବରୁ 2014 ପୂର୍ବରୁ ମଧ୍ୟ ପ୍ୟୁ ସର୍ଭେ ଦେଖିଥିବେ। ସେ ସର୍ଭେରେ ମଧ୍ୟ ସେମାନେ ପ୍ରେଡିକ୍ଟ କରିଥିଲେ କି ଭବିଷ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ଭାରତର ପ୍ରଧାନମନ୍ତ୍ରୀ ହେବେ, ତାହା ସତ୍ୟ ସ୍ଥାପିତ ହୋଇଥିଲା। ଆଜି ମଧ୍ୟ ଯେଉଁ ପ୍ୟୁ ସର୍ଭେର ରିପୋର୍ଟ ଆସିଛି, ଯେଉଁଥିରେ କୁହାହେଉଛି 80% ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭଲ ପାଉଛନ୍ତି, ତାଙ୍କୁ ପୁନଃ ପ୍ରଧାନମନ୍ତ୍ରୀ ରୂପରେ ଦେଖିବା ପାଇଁ ଚାହୁଁଛନ୍ତି, ଇଏ ଆଜି ଆମକୁ ସ୍ଥାପିତ କରିକି ଦେଉଛି। ଆମକୁ ଯାହା ସନ୍ଦେଶ ଦେଉଛି କି ପ୍ରଧାନମନ୍ତ୍ରୀ କେବଳ ଭାରତର ନେତା ନୁହେଁ, ଆଜି ପ୍ରଧାନମନ୍ତ୍ରୀ ହେଉଛନ୍ତି ଜଣେ ବୈଶ୍ୱିକ ନେତା। ଆପଣ ଦେଖନ୍ତୁ, କିଛିଦିନ ପୂର୍ବେ ଚନ୍ଦ୍ରୟାନ 3 ଲ୍ୟାଣ୍ଡ କଲା ଯାଇକି ଚନ୍ଦ୍ରମାରେ, ସାଉଥ୍ ପୋଲ୍ରେ। ଭାରତବର୍ଷ ପ୍ରଥମ ଦେଶ ବନିଲା ଚନ୍ଦ୍ରମାର ସାଉଥ୍ ପୋଲ୍କୁ ପହଞ୍ଚିବାରେ। ଇଏ କେତେ ବଡ଼ ଆଚିଭମେଣ୍ଟ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ, ଆଉ ଆମର ଯେଉଁ ବୈଜ୍ଞାନିକ ତାଙ୍କର ପରିଶ୍ରମରେ ଇଏ ସଫଳ ହେଲା। G20ର ପ୍ରେସିଡେନ୍ସି ଆଜି ଭାରତ କରୁଛି, 20 ଦେଶର ରାଷ୍ଟ୍ରାଧ୍ୟକ୍ଷ ଭାରତବର୍ଷରେ 9 ଏବଂ 10 ସେପ୍ଟେମ୍ବରକୁ ରହିବେ, ଚର୍ଚ୍ଚା କରିବେ ବିଭିନ୍ନ ବିଷୟ ଉପରେ। ନରେନ୍ଦ୍ର ମୋଦି ତାର ଅଧ୍ୟକ୍ଷତା କରିବେ, ଇଏ କ'ଣ ଛୋଟିଆ ଜିନିଷ? ସ୍ୱାଭାବିକ ଭାବରେ ନରେନ୍ଦ୍ର ମୋଦିଙ୍କର ଏଇ ଯେଉଁ ଭଲ ପାଇବା, ନରେନ୍ଦ୍ର ମୋଦିଙ୍କ ପ୍ରତି ଯେଉଁ ଲୋକଙ୍କ ଶ୍ରଦ୍ଧା ଅଛି, ସେ ବିକାଶ ପାଇଁ ଯାହା ବିକାଶ କାର୍ଯ୍ୟ ନରେନ୍ଦ୍ର ମୋଦି କରିଛନ୍ତି, କୋଭିଡ୍ରେ ସିଏ ଆମ ପାଇଁ ଯାହା କରିଛନ୍ତି, ଆମକୁ ଯେଉଁ ଟୀକା ଦେଇଛନ୍ତି, ଘରେ ଘରେ ଯେଉଁ ମାଗଣା ଚାଉଳ ପହଞ୍ଚାଉଛନ୍ତି, ଏବେ ସିଲିଣ୍ଡରର ଯେଉଁ ପଇସା କମ୍ କରିଛନ୍ତି, ଏ ସବୁ ବିଷୟକୁ ନେଇକି ଲୋକଙ୍କ ମନରେ ନରେନ୍ଦ୍ର ମୋଦିଙ୍କ ପାଇଁ ଗୋଟେ ଭଲ ପାଇବା ଅଛି। ସେଥିରେ ମେନ୍ସନ୍ ହେଉଛି ଯେ ଭାରତର ଲିଡରସିପ୍ କ୍ୱାଲିଟି ବା ଯେଉଁ ବିଶ୍ୱଗୁରୁ କଥା ବାରମ୍ବାର ପ୍ରଧାନମନ୍ତ୍ରୀ କହୁଛନ୍ତି, ତାର ମଧ୍ୟ ପରସେଣ୍ଟେଜ୍ ବୃଦ୍ଧି ହେଇଛି। ଭାରତର ନେତୃତ୍ୱ ବା ଭାରତ ପ୍ରତି ଲୋକଙ୍କର ଆସ୍ଥାପାତ ନେଇଛି ଏବଂ ଭାରତ ଲିଡରସିପ୍ ବା ବିଶ୍ୱର ନେତୃତ୍ୱ ନେବାରେ ମାନେ ଆଗକୁ ଯାଉଛି, ଇଏ କଥା ମଧ୍ୟ ସେଥିରେ ମେନ୍ସନ୍ ନା? ଏଥିରେ କିଛି ଦୁଇ ମତ ନାହିଁ। ଆଜି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ବିଶ୍ୱରେ ଆଗକୁ ବଢ଼ିଛି, ବିଶ୍ୱଗୁରୁ ବନିବା ରାସ୍ତାରେ ଅଛି। ଆଉ ତାର ସବୁଠୁ ବଡ଼ ପ୍ରମାଣ ହେଉଛି ଏବେ କିଛିଦିନ ପୂର୍ବରୁ ଚନ୍ଦ୍ରୟାନ ଯେଉଁ ଚନ୍ଦ୍ରରେ ଲ୍ୟାଣ୍ଡ କଲା, ଏହା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ, ବହୁତ ବଡ଼ ଉପଲବ୍ଧି ଭାରତ ବର୍ଷ ପାଇଁ। କେବଳ ଏତିକି ନାହିଁ, ଆପଣ ମନେ ପକାନ୍ତୁ, ଭ୍ୟାକ୍ସିନ୍ ପାଇଁ କେମିତି ମାରାପିଟାପିଟି ହେଉଥିଲେ ଅନ୍ୟ ଦେଶମାନେ କୋଭିଡ୍ ସମୟରେ, ଆଉ ଆଜି ଗର୍ବରେ ଆମେ କହିବା କି କୋଭିଡ୍ ମୈତ୍ରୀ ମାଧ୍ୟମରେ ଭାରତବର୍ଷ ଭ୍ୟାକ୍ସିନ୍ ସପ୍ଲାଇ କରିଛି ଅନେକ ଦେଶକୁ, ଅନେକ ଦେଶରେ ଜୀବନ ବଞ୍ଚାଇବାର କାମ କରିଛି। ଆଉ ନିଜର ବି ସିଟିଜେନ୍ସମାନଙ୍କୁ, ନାଗରିକମାନଙ୍କୁ, 135 କ୍ରୋର୍ ନାଗରିକଙ୍କୁ ଭାରତବର୍ଷ ସଫଳତମ ଉଦ୍ୟମ କରିକି କୋଭିଡ୍ ଭ୍ୟାକ୍ସିନ୍ ପହଞ୍ଚାଇଲା। ଇଏ ନିଜେ ପ୍ରଦର୍ଶିତ କରୁଛି କି ଭାରତ ଆଜି ୱାର୍ଲଡ ପ୍ଲାଟଫର୍ମରେ ଆସିକି ପହଞ୍ଚିଛି, ଇଣ୍ଡିଆ ହାଜ୍ ଆରାଇଭ୍ଡ ଅନ୍ ଦ ଗ୍ଲୋବାଲ ପ୍ଲାଟଫର୍ମ, ଆଉ ଗୋଟେ ବିଶ୍ୱଗୁରୁ ବନିବା ରାସ୍ତାରେ ଚାଲିଛି। G20କୁ ନେଇକି କ'ଣ ପ୍ରତିକ୍ରିୟା ରଖିବେ? ଅଲରେଡି ପ୍ରିପାରେସନ ଆରମ୍ଭ ହୋଇସାରିଛି, ଗୃହମନ୍ତ୍ରୀ ଲଗାତାର ସିକ୍ୟୁରିଟିକୁ ନେଇ ବୈଠକ କରୁଛନ୍ତି, ଦିଲ୍ଲୀରେ ଗୋଟେ ପ୍ରକାର ମାହୋଲ ନା ପୁରା ବିଶ୍ୱରେ G20କୁ ନେଇକି ଗୋଟେ ମାହୋଲ କ୍ରିଏଟ୍ ହୋଇଛି। ଦିଲ୍ଲୀ ଯେହେତୁ ଆମ ରାଜଧାନୀ, ରାଜଧାନୀରେ ମଧ୍ୟ ଏ ବୈଠକ ହେବ, ତ ରାଜଧାନୀରେ ମଧ୍ୟ ମାହୋଲ ଆଜି ଗୋଟେ G20କୁ ନେଇକି ଅତ୍ୟନ୍ତ ପ୍ରସନ୍ନତା ପୂର୍ବକ, ଗୋଟେ ଗୌରବର ବାତାବରଣ ଏଠି ସୃଷ୍ଟି ହୋଇଛି। ସମସ୍ତେ ଅପେକ୍ଷା କରିକି ଅଛନ୍ତି, 20 ଦେଶର ରାଷ୍ଟ୍ରାଧ୍ୟକ୍ଷମାନେ ଆସିବେ, ବୈଠକ ହେବ, ନରେନ୍ଦ୍ର ମୋଦି ଆଉ ଭାରତବର୍ଷ ଆର ଅଧ୍ୟକ୍ଷତା କରିବେ, ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ଗୌରବର ବିଷୟ। ଲାଷ୍ଟ କ୍ୱେଶ୍ଚନ ମୋର ରହିବ, ଆଜି ଏନ୍ଡିଏର ବୈଠକ ହେବାକୁ ଯାଉଛି, ଇଣ୍ଡିଆର ବୈଠକ ହେବାକୁ ଯାଉଛି ଏନ୍ଡିଏକୁ ମାତ ଦେବା ପାଇଁ, ଯେମିତିକି ଲାଲୁ ପ୍ରସାଦ ଯାଦବ କହିଲେ ଆମେ ମୁମ୍ବାଇ ଯାଉଛୁ ନରେନ୍ଦ୍ର ମୋଦିଙ୍କ ଗଳା ଉପରେ ଛିଡ଼ା ହେବା ପାଇଁ, ଇଏ କଥାକୁ ନେଇକି କ'ଣ ପ୍ରତିକ୍ରିୟା? ଦେଖନ୍ତୁ ଆଜ୍ଞା, ପ୍ରତିକ୍ରିୟା ରଖିବା ପାଇଁ ଆମର ଆବଶ୍ୟକତା ନାହିଁ, ଭାରତର ଜନତା ପ୍ରତିକ୍ରିୟା ରଖୁଛନ୍ତି। ଆପଣ ପ୍ୟୁ ସର୍ଭେର ଏବେ ଏଠି ଉଲ୍ଲେଖନ କରିଥିଲେ, ପ୍ୟୁ ସର୍ଭେ ମଧ୍ୟ କହୁଛି 80% ଜନତା ଚାହୁଁଛନ୍ତି ନରେନ୍ଦ୍ର ମୋଦି ପୁଣି ଥରେ ତୃତୀୟ ଟର୍ମ ପାଇଁ ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଆଉ ତାହା ହେବ ମଧ୍ୟ, କାହିଁକି ଜନତା ଜନାର୍ଦ୍ଦନଙ୍କର, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନରେନ୍ଦ୍ର ମୋଦିଙ୍କ ଉପରେ ଅଛି। ଆଜ୍ଞା, ତାଙ୍କର ବୈଠକ ତ ସ୍ୱାର୍ଥ ନିହିତ ବୈଠକ, ଆମ ଛୁଆ କେମିତି ଆଗକୁ ଯିବେ, ଆମ ପିଲା କେମିତି ଆଗକୁ ଯିବେ, ଆମେ କେମିତି ଭ୍ରଷ୍ଟାଚାରରୁ ମୁକ୍ତ ପାଇ ମାନେ ସିଲ୍ଡ ହେବୁ, କେମିତି ଆମେ ଗୋଟେ ଭ୍ୟାକ୍ସିନ୍ ପାଇଯିବୁ, ଆମକୁ ଭ୍ରଷ୍ଟାଚାରୀ ଆମେ ଅଛୁ କିନ୍ତୁ ଆମକୁ କେହି ଧରିବେନି, ସେଥିପାଇଁ ବୈଠକ ହେଉଛି, ତାଙ୍କର ସ୍ୱାର୍ଥ ନିହିତ ବୈଠକ। ଆପଣ ଶୁଣୁଥିଲେ ସମ୍ବିତ ପାତ୍ର ଆମ ସହିତ ଥିଲେ, ପ୍ୟୁ ସର୍ଭେକୁ ନେଇ ଏବଂ ଇଣ୍ଡିଆ ମେଣ୍ଟର ବୈଠକକୁ ନେଇ ପ୍ରତିକ୍ରିୟା ରଖିଥିଲେ କ୍ୟାମେରା ପର୍ସନ ନିରଜ ସେତ ଗଗନ, ଅର୍ଗସ ନ୍ୟୁଜ।